ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗପଟିଏ କହିବାକୁ ଯାଉଛି। ଥରେ ଗୋଟିଏ ଗ୍ରାମରେ ଗୋଟେ ଅତି ଦରିଦ୍ର ପରିବାର ରହୁଥିଲା। ସେହି ପରିବାରରେ ଜଣେ ମା ଏବଂ ତାର 3 ଜଣ ପୁଅ ଥିଲେ। ସେ ପୁଅମାନଙ୍କର ବାପା ସ୍ୱର୍ଗବାସୀ ହୋଇଯାଇଥିଲେ। ତା ସେହି ଘରଟି ଏତେ ଦରିଦ୍ର ଥିଲା ଯେ ସେଇ ପିଲାମାନଙ୍କର ମା ସେଇ ପିଲାମାନଙ୍କୁ ଦୁଇ ଓଳା ପେଟ ପୂରା ଖାଇବାକୁ ମଧ୍ୟ ଦେଇପାରୁନଥିଲା। ତା ମା ସକାଳୁ ଭିକ୍ଷାବୃତ୍ତି କରିବାକୁ ଯାଉଥିଲା, ରାତିରେ ଆସି ରାନ୍ଧୁଥିଲା ସତ, କିନ୍ତୁ ସେଇ ଖାଦ୍ୟ ଗୁଡ଼ିକୁ ସେ ସେତ ସେଇ ରାତିରେ ନ ଦେଇ ତା ପିଲାମାନେ କିପରି ସକାଳେ ଖାଇବେ ସେଥିପାଇଁ ରଖିଦେଉଥିଲା ଏବଂ ତା ପିଲାମାନଙ୍କୁ କହୁଥିଲା କି ପିଲାମାନେ, ତମେ ଶୋଇପଡ଼, ମୁଁ ରାନ୍ଧି ସାରିଲେ ତୁମକୁ ଡାକିବି ଆଉ ତୁମେ ଖାଇଦେବ। କିନ୍ତୁ ସେ ଶୋଇପଡ଼ୁଥିଲେ। ଇଏ ରାନ୍ଧିଲା ପରେ ତାଙ୍କୁ ଆଉ ଡାକୁନଥିଲା। ସେମାନେ ସକାଳୁ ଉଠି ଯେତେବେଳେ ପଚାରୁଥିଲେ କି ମା, ତମେ ତ କହିଥିଲ ଆମକୁ ଡାକିବାକୁ, କିନ୍ତୁ ତମେ ତ ଡାକିଲନି, କି ସେ ମା ଜଣକ କହୁଥିଲା କି ତୁମେ ମାନେ ଭୁଲ କହୁଛ, ମୁଁ ତୁମକୁ ଡାକିଥିଲି ସତ, ମାନେ ମୁଁ ତୁମକୁ ଡାକିଥିଲି, କିନ୍ତୁ ତମେ ଉଠିଲାନି, ତମେ ଶୋଇପଡ଼ିଥିଲ। ଏମିତି ଯିବ, ପୁଣି ସେଇ ରାତିରେ ପୁଣି ସେ ରାନ୍ଧିବ, ସେ ପୁଣି ପିଲାମାନେ ଶୋଇପଡ଼ିବେ, କିନ୍ତୁ ତାକୁ ଡାକିବନି। ସେ ସକାଳୁ ଉଠି ଯେମିତି ଏମିତି ପଚାରିବେ କି ମା, ତୁମେ ଆମକୁ କହିଥିଲ କି ଆମେ ତ ତୁମେ ଆମକୁ ଡାକିବ, କିନ୍ତୁ କ'ଣ ପାଇଁ ଡାକିଲନି? ତା ମା ବି ସେୟା କହିବ କି ମୁଁ ତୁମକୁ ଡାକିଥିଲି, କିନ୍ତୁ ତମେ ଉଠିଲନି। ଏମିତି କିଛି ଦିନ ଗଲା ପରେ ସେ ବଡ଼ ପୁଅ ଜଣକ ସିଏ ଟିକେ ତା ମାକୁ ସନ୍ଦେହ କରିବ କି ଆମେ କ'ଣ ସବୁବେଳେ ଶୋଇପଡ଼ୁଛୁ? ସେଥିପାଇଁ ସେ ଦିନେ ରାତିରେ ଶୋଇବ ସତ, କିନ୍ତୁ ଜାଗ୍ରତ ଅବସ୍ଥାରେ ବା ଚେଇଁଲା ଅବସ୍ଥାରେ ଟିକେ ଶୋଇବ। ସେ ଦେଖିବ କି ତା ମା ରାନ୍ଧୁଛି, କିନ୍ତୁ ସେ ସେତେବେଳେ ନ ଡାକିକି ବା ସେ ରାନ୍ଧିବା ଖାଇବାକୁ ସେତେବେଳେ ରଖିଦଉଛି, ଯାହାକୁ ସେମାନେ ସକାଳେ ଖାଉଛନ୍ତି। ତା ମା ମଧ୍ୟ ଉପାସରେ ଶୋଇପଡୁଛି। ସେ ସେତେବେଳେ କିଛି କହିଲାନି। ସକାଳ ହେଲା, ସେ ଆଗ ଭଳି ସେ ପିଲାମାନେ ପୁଣି ପଚାରିଲେ କି ମା, ତୁମେ ତ କହିଥିଲ ଆମକୁ ଡାକିବ, କ'ଣ ପାଇଁ ଡାକିଲନି? ତା ମା ଯେତେବେଳେ କହିଲା କି ମୁଁ ତୁମକୁ ଡାକିଥିଲି, କିନ୍ତୁ ତମେ ଉଠିଲନି, ସେ ସେତିକି ବେଳେ ତା ବଡ଼ ପୁଅ କହିଲା କି ମା, ତମେ ମିଛ କହୁଛ କାହିଁକି? ତୁମେ ତ ରାନ୍ଧି ସାରି ରଖିଦେଲ, ଆମକୁ ଡାକିଲନି, ଯାହାକୁ ତୁମେ ଆମକୁ ଏବେ ଖାଇବାକୁ ଦଉଛ। ତା ମା କହିଲା କି ବାବାରେ, ମୁଁ ମିଛ କହୁନି। ମୁଁ ଏତେ ଅଭାଗିନୀ ମାଟି କି ମୋର ପିଲାମାନଙ୍କୁ ଦୁଇ ବେଳା ପେଟ ପୂରା ଖାଇବାକୁ ବି ଦେଇପାରୁନି। ସେହି ସମୟରେ ସେଇ ଯୋଉ ବଡ଼ ପୁଅ, ସେ ଶପଥ ନେଲା କି ମୋ ମାକୁ ମୁଁ ଗୋଟେ ଜଣେ ଏମିତି ମଣିଷ ଏଇ ସୃଷ୍ଟି ହେବି, ମୋ ମାକୁ ଏଇ ଦୁନିଆର ସମସ୍ତ ସୁଖ ଦେଇପାରିବି। ସେହି ପୁଅ ଜଣକ ଆବ୍ରାହିମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି ହେଲେ। ତାହେଲେ ଆମେ ଏଠାରୁ ଶିଖିଲେ କ'ଣ କି ମଣିଷ ଜୀବନର ସୃଷ୍ଟିରୁ ହିଁ ଶେଷ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ସମସ୍ୟା ମାନ ରହିବ। ଅନେକ ଛୋଟ ସମସ୍ୟା, ବଡ଼ ସମସ୍ୟା, ସବୁ ସମସ୍ୟା ରହିବ। ଏ ସମସ୍ୟାର ସମାଧାନ ବି ରହିବ। ଆମକୁ ଆମ ଜୀବନରେ ସମସ୍ୟା ଆସିବ ସତ, ଆମେ କିନ୍ତୁ ସେହି ସମାଧାନକୁ ତା ସମସ୍ୟାର ସମାଧାନକୁ ଆମେ ଖୋଜି ବାହାର କରିବା। ଆମେ ଦେଖିବା ଯେ କି ଏତେ ବଡ଼ ସମସ୍ୟା, ଆମେ ଏ କାମଟା କରିପାରିବାନି, ସେ କାମଟା କରିପାରିବାନି। ଆମେ ସମସ୍ୟାକୁ ଡରି କେବେ ନିଜ ଲକ୍ଷ୍ୟ ପଥରୁ, ନିଜ କାର୍ଯ୍ୟ ପଥରୁ କେବେ ହଟିଯିବା ନାହିଁ। ଆମେ ନିଜର ମନୋବଳରୁ କି ଆମେ ଏଇଟା କରିପାରିବା, ଏହି ଭାବନା ନେଇ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖିବେ, ସେଇ ସମସ୍ୟା ମଧ୍ୟ ଆପଣ କିଛି ବି ନ କଲେ ସେ ସମସ୍ୟା ଆପେ ଆପେ ସମୟର ସହ ମଧ୍ୟ ସମାଧାନ ହେଇପାରିବ। ଆପଣଙ୍କ ପାଖରେ ଖାଲି ଧୈର୍ଯ୍ୟ ଆଉ ମନୋବଳ ରହିବା ଦରକାର। ସେତେବେଳେ ଯଦି ସେ ପୁଅଟା ଚାହିଁଥିବ କି ମୁଁ ବି ସେଇ ଭିକ୍ଷାବୃତ୍ତି କରି ଚଳିବି, ତାହେଲେ ତ ସେ ସେମିତି ହିଁ ଭିକ୍ଷାବୃତ୍ତି କରି ହିଁ ଚଳିଥାନ୍ତେ। ସେ କ'ଣ ଅତି ଏବେ ଏତେ ବଡ଼ ରାଷ୍ଟ୍ରପତି ଆମେରିକାରେ ହେଇପାରିଥାନ୍ତା? ଠିକ୍ ସେହିପରି ଆମେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଆମ ମନୋବଳ, ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବା ଓ ତାକୁ ସେ ସମସ୍ୟାର ସମାଧାନ କରି ଆମେ ଆଗକୁ ବଢ଼ିବା ଓ ନିଜ ଲକ୍ଷ୍ୟ ପଥରେ ପହଞ୍ଚିଯିବା। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ଜୀବନରେ ଯେତେ ସମସ୍ୟା ଆସୁ ପଛକେ ଆପଣ ସେ ସମସ୍ୟାର ସମାଧାନ ବାହାର କରନ୍ତୁ। କେବେ ଭାଙ୍ଗି ପଡ଼ନ୍ତୁ ନାହିଁ କି ମୁଁ ଏଇଟା ମୁଁ କରିପାରିବିନି। ଆପଣ ସେଇଟା କରିପାରିବେ, ଯଦି ଆପଣଙ୍କର ଧୈର୍ଯ୍ୟ ଓ ମନୋବଳ ଥିବ। ଆପଣ ସେଇ ମନୋବଳ, ଧୈର୍ଯ୍ୟକୁ ନେଇ ସେ ସମସ୍ୟାର ସମାଧାନ କରି ନିଜ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ ଆଉ ନିଜ ଜୀବନକୁ ସାର୍ଥକ କରନ୍ତୁ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।